ରେଳ ଦୁର୍ଘଟଣା ପରେ ସିଧାସଳଖ ଆମେ ପହଞ୍ଚିଛୁ ଯେ ଖବର ସିଧା ସାମ୍ନାକୁ ଆଣିବା ପାଇଁ। ଇଏ ହେଉଛି ବିଜୟନଗର ଜିଲ୍ଲାର ବିଜୟନଗର ସରକାରୀ ଚିକିତ୍ସାଳୟ। ଗୋଟେ ପକ୍ଷରେ 39 ଜଣ ଯେହେତୁ ଆହତ ଅଛନ୍ତି, ଆହତର ଗୋଟେ ଜେନେରାଲ ସର୍ଜରୀ ୱାର୍ଡ଼ ଅଛି, ଗୋଟେ ଫିମେଲ ଆଉ ମେଲ। ତ ଏ ଦୁଇଟି ବିଭାଗର ଯେହେତୁ ସିଧାସଳଖ ଏଠି ଆହତ ଲୋକଙ୍କୁ ଏଠି ରଖାଯାଇଛି। ତା ପରବର୍ତ୍ତୀ ସମୟରେ ଆମେ ଯେହେତୁ ଏଠି ଅର୍ଥରାଶି ଦିଆଯାଉଛି, ଇଏ ହେଉଛି ରେଳ ବିଭାଗର ଗୋଟେ ପ୍ରାଇସ୍। ବର୍ତ୍ତମାନ ସିଧା ସାମ୍ନା ଆସୁ ଦେଖୁଛନ୍ତି, ରେଳ ବିଭାଗର ଅଧିକାରୀମାନେ ଅଛନ୍ତି, ତାହା ସହିତ ଏଠି ସିଧାସଳଖ ଅର୍ଥରାଶି ସେମାନଙ୍କୁ ଦିଆଯାଉଛି। ଯେହେତୁ ସେମାନେ କେମିତି ପ୍ରାଥମିକ ପ୍ରାତିସ୍ତରରେ ସେମାନେ ଚିକିତ୍ସାର ସେବା ପାଇପାରିବେ, ତାକୁ ନେଇ ବର୍ତ୍ତମାନ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ କିଛି ଅର୍ଥ ସେମାନେ ପାଇଲେ ବର୍ତ୍ତମାନ ତାଙ୍କ ପରିବାର ମୁହୂର୍ତ୍ତରେ ସିଧା ଆଲୋଚନା କରିବା। ତ କିଆ ବୋଲୁ ସାର୍, ଆଭି ଏ ଯେଉଁ ଡିପାର୍ଟମେଣ୍ଟ ଆଇଥେ, ତ କିଆ ଫେସିଲିଟି ବାର ମେ କିଆ ବୋଲୁ, କିଆ କିଆ ପଇସା ବି ୟା ପେ ଦେ ରହେ ଥା ବି କିଆ ବୋଲିଙ୍ଗେ। ଏମିତି ଆମ ଲୋକ ଫେସିଲିଟି ମିଳା ହେ କି 2 ଲକ୍ଷ କେତନା 3 ଲକ୍ଷ ଥିଲେ 2,50,000 2,50,000 ଦେଇଛନ୍ତି। ତ ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଲା, ଆପଣଙ୍କ ଘର କେଉଁଠି, କେମିତି ଘଟିଲା, କେଉଁ ଟ୍ରେନ୍ରେ ବସିଥିଲେ, ତ ଇଏ କ'ଣ ଲାଗିବେ ଆପଣ? ଆକ୍ଚୁଆଲି ମୋ ମାମୁଁ ଆଜ୍ଞା, ମାମୁଁ ଆଉ ନାନୀ ଆଉ ବନଝା ବନଝୀ, ତାଙ୍କେ 4 ଜଣ ଆସୁଛନ୍ତି ବିଶାଖାପାଟଣାରୁ। ଆକ୍ଚୁଆଲି ଆଙ୍କର କୋରାପୁଟ, ତାଙ୍କେ ପ୍ରେଜେଣ୍ଟ ଅଛନ୍ତି ଯେ ବିଶାଖାପାଟଣାରେ ବୋଲେ ଲେବର ୱାର୍କ ସେଠି। ଓକେ, ତାଙ୍କେ ବି ଆମ ଘରକୁ ଆସୁଛନ୍ତି ପୂଜା ପାଇଁ ବୋଲି। ଓକେ, ଆଙ୍କେ 4 ଜଣ ଆଉ ନାନୀ ମାମୁଁ ଆଉ ବନଝା ବନଝୀ 4 ମେମ୍ବର୍ସ ଆସୁଛନ୍ତି କି ତାଙ୍କେ ବିଜୟନଗର 7:30-8 o'clockରେ ପହଞ୍ଚିବାର ଥିଲା। ଫୋନ୍ କଲା ବି ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି। ଟ୍ରେନ୍ ଆକ୍ସିଡେଣ୍ଟ କ'ଣ କେ ବି ବୋଲେ ଟ୍ରେନ୍ ଆକ୍ସିଡେଣ୍ଟ ସେଫ୍, ଟ୍ରେନ୍ ମିନ୍ ସେଫ୍ ଜର୍ନି, ବଟ୍ ଆକ୍ସିଡେଣ୍ଟ ବୋଲି ସଡନ୍ଲି ସକ୍। ତାଙ୍କ ଶ୍ରୀମତୀ ଆମ ନାନୀ, ତାଙ୍କେ ପୁରା ଅଣ୍ଟ ଏଠି ଭାଙ୍ଗି ଯାଇଛି ଆଉ 2 ଇୟର୍ସ ବନିଛି, ତାଙ୍କୁ ପୁରା ଷ୍ଟିଚେସ୍ ପଡ଼ିଛି 10 ଖଣ୍ଡେ ଏଠି ପୁରା ଏଇଠି, ଆଉ ବନଝାର ବି ଲେଗ୍ ବ୍ରେକ୍ ହେଇଯାଇଛି। ଦେଖନ୍ତୁ, ରେଳ ବିଭାଗର ଅଧିକାରୀମାନେ ଆସିଲେ ବର୍ତ୍ତମାନ ଆପଣ ସାଙ୍ଗରେ ମିଶିଲେ, ତ କେମିତି ଚିକିତ୍ସା ପାଇଁ ସେବା କରିବା ପାଇଁ ଅର୍ଥରାଶି ବର୍ତ୍ତମାନ ଆପଣଙ୍କୁ ଦେଲେ, କେତେ ଟଙ୍କା ଦେଲେ, କ'ଣ ସାହାଯ୍ୟ କଲେ, ତ କେମିତି ସୁବିଧା ପାଇବେ ବୋଲି ସେମାନେ ଆଲୋଚନା କଲେ, କ'ଣ ସବୁ ଆଲୋଚନା କଲେ, କ'ଣ କହିଲେ ସବୁ, କେତେ ଟଙ୍କା ଦେଲେ? ଆକ୍ଚୁଆଲି ଆମର ଆମ୍ବୁଲାନ୍ସ 3 ଅର୍ 4 ନମ୍ବର ଆମ୍ବୁଲାନ୍ସ ସାର୍ ସାଙ୍ଗେ ସାଙ୍ଗେ ତାଙ୍କେ ଆସିକି ରେସ୍ପଣ୍ଡ ହେଇକିନା ଆଉ ଷ୍ଟିଚେସ୍ ଟୋଟାଲି ହେଡ଼୍ରେ 20-30 ଷ୍ଟିଚେସ୍ ପକାଇଲେ, ଆହୁରି ବ୍ୟାଣ୍ଡେଜ୍ ସବୁ ପକାଇକିନା କଲେ। ଇଭେନ୍ ହେଇକି ତାଙ୍କେ ରେଲୱେ ଏମ୍ପ୍ଲୟମାନେ ଆସୁଛନ୍ତି, ତାଙ୍କେ 10,000 କ୍ୟାସ୍ ଦେଲେ ଆଉ ଚେକ୍ ବି 2,40,000 ଚେକ୍ ଦେଇଛନ୍ତି। ଅନ୍ୟପକ୍ଷେ ରେଳ ବିଭାଗର ଯେଉଁ ତତ୍ପରତା, ସିଧାସଳଖ ଶୁଣୁଥିଲେ ଯେ ପରିବାରର ଅଭିଭାବକ ବା ସଦସ୍ୟ ଅଛନ୍ତି, ସିଧାସଳଖ କହୁଥିଲେ ଘଟଣାସ୍ଥଳରେ ସମସ୍ତେ ପହଞ୍ଚିବା, ଆମ୍ବୁଲାନ୍ସରେ ଉଦ୍ଧାର କରିବା, ଉଦ୍ଧାର କରିଲା ପରେ ବିଜୟନଗର ମେଡ଼ିକାଲ ସରକାରୀ ମେଡ଼ିକାଲରେ ସେମାନଙ୍କୁ ସ୍ଥାନାନ୍ତର କରିବା, ଚିକିତ୍ସା ପାଇଁ ପ୍ରାଥମିକ ଚିକିତ୍ସା ସାମିଲ କରିବା, ପରବର୍ତ୍ତୀ ସମୟରେ ରେଳ ବିଭାଗ ଅଧିକାରୀମାନେ ପହଞ୍ଚିବା, ପ୍ରଥମେ ସେମାନେ ଚେକ୍ ଦେବା ଏବଂ ସେମାନେ କେମିତି ସୁବିଧା ପାଇପାରେ ଅର୍ଥରାଶି ରେଳ ବିଭାଗ ପହଞ୍ଚାଇବାରେ ଏଠି ସହାୟତା କରିଅଛି। ତ ସାମ୍ନା ଆସୁଛି, ଆମେ ଯେଉଁ ଅଛୁ ସିଧାସଳଖ, ଇଏ ହେଉଛି ମେଡ଼ିକାଲରେ ଅଛୁ, ସରକାରୀ ମେଡ଼ିକାଲ ବିଜୟନଗରରେ ଅଛୁ ଆମେ ସିଧାସଳଖ। ବର୍ତ୍ତମାନ ଏ ଯେଉଁ ଦେଖୁଛନ୍ତି ଗୃହ ଭିତରେ ପାଖାପାଖି 36-39 ଏଠି ରୋଗୀ ଅଛନ୍ତି, ପେସେଣ୍ଟ ଅଛନ୍ତି, ତ ଏମାନେ କେମିତି ସେବା ଦେଇପାରିବେ ତା ପାଇଁ ରେଳ ବିଭାଗ ପକ୍ଷରୁ ଏଠି ଅନୁଧ୍ୟାନ କରିବା, ସେମାନଙ୍କୁ ସମସ୍ତଙ୍କ ହାତରେ ଅର୍ଥ ଦେବା, ଚେକ୍ ଦେବା ବ୍ୟବସ୍ଥା ବର୍ତ୍ତମାନ ରେଳ ବିଭାଗ କର୍ତ୍ତବ୍ୟ ପାଳନ କରିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତମାମ ଚିତ୍ର ସକାଳ ପାଇଲେ ନିହାତି ଆପଣଙ୍କୁ ପୁଣି ଆମେ ସାମ୍ନାକୁ ଆଣିବୁ ଯେ ଘଟଣା ଭିତରେ କେମିତି ସେବା ପାଉଛନ୍ତି, ଆଉ କ'ଣ ସମସ୍ୟା ରହୁଛି, କେମିତି ସେବା ପାଇବେ, ତା ପାଇଁ ରେଳ ବିଭାଗ କ'ଣ କରୁଛି, ଆପଣଙ୍କୁ ସିଧାସଳଖ ସାମ୍ନାକୁ ଆଣିବୁ। ଯେ ସକାଳୁ ପାଇଲେ ବିଭିନ୍ନ ସ୍ତରରୁ ଯେହେତୁ ସୂଚନା ଆସିବ, ଡାକ୍ତର ବିଭାଗ ସିଧାସଳଖ ବିଭିନ୍ନ ରିପୋର୍ଟ ଦେବେ, ବର୍ତ୍ତମାନ ରାତି ତମାମରେ ପ୍ରାଥମିକ ଚିକିତ୍ସା ଯେମିତି ହୋଇପାରିବ ତା ପାଇଁ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଅନ୍ୟପକ୍ଷରେ ଏଇଠି ଆର୍ପିଏଫ୍ ପୋଲିସ୍ଠୁ ଆରମ୍ଭ କରି ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି, ଉପସ୍ଥିତ ଭିତରେ ଏମାନେ ସେବା କେମିତି ହୋଇପାରିବ, ତମାମ ରାତି ତମାମ ସମସ୍ତେ ଏଠି ରହିକି ସମସ୍ତଙ୍କ ଦାୟିତ୍ୱ ନିଭାଉଛନ୍ତି ସେଟା ଆମେ କହିପାରିବା। ଆମେ ସିଧାସଳଖ ଆପଣଙ୍କୁ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଥିଲୁ, ଆମେ ସିଧାସଳଖ ଯେହେତୁ ବିଜୟନଗରମ୍ ସରକାରୀ ମେଡ଼ିକାଲ ପରିସର ଭିତରେ ଆମେ ଅଛୁ, ଇଏ ହେଉଛି ବାସ୍ତବ ଚିତ୍ର ଆପଣ ଦେଖୁଥିଲେ ମେଡ଼ିକାଲ ପରିସର ମଧ୍ୟରୁ। ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।